ନା କାଲି ଦିବସ ଟିକେ ଭାତ ଦବ ହାତ ଦେଖ କିରେ ଦଉଛୁ ତୁ କାହିଁ ଦେଇନୁ ଯେ ସାର୍ ମତେ ଆସିବନି କିରେ ଆସିବନି କଣ ଭାଇ ଚେଷ୍ଟା କଲେ ସବୁ ଆସିବ ଏଇଠିକି ଆସିବ ଚେଷ୍ଟା କଲେ ସବୁ ଆଉନି କଣ ସମ୍ମାନୀୟ ସଭାପତି ମହୋଦୟ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏଠାରେ ଉପସ୍ଥିତ ମୋ ଛୋଟ ବଡ଼ ଭାଇ ଭଉଣୀମାନେ ଆଜି ହେଉଛି ଶିଶୁ ଦିବସ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଜି ଏହି ମସିହାରେ ପଣ୍ଡିତ ଜବାହରଲାଲ ନେହେରୁ ଜନ୍ମ ହୋଇଥିଲେ ଆମେ 8ଟା ବେଳୁ ଆସିକି ସ୍କୁଲରେ ବିସ୍କୁଟ ମିକ୍ସଚର ଖାଇକି ଆମେ ଯାଉଛୁ ଜୟ କଳା ପେଲି ଥାଉ ତୁ ପାଇଁ ସ୍କୁଲ ନା ହେଲା ପିଲା ନା ହାତରେ ପଠେଇ ଦେଇ ବିଷୟରେ ବିସ୍କେଟ ତୁ ଆଉ